ଆଚ୍ଛା, ଗୋଟେ ଜିନିଷ ମାନନୀୟ ନବୀନ ପଟ୍ଟନାୟକ କହୁଛନ୍ତି ଯେ ଓଡ଼ିଶାରେ 33% ମହିଳାମାନଙ୍କୁ ସଂରକ୍ଷଣ ଦିଆଯିବା ବୋଲି ହେଲେ ବିଜେପୁର ଗୋଷ୍ଠୀରେ ସେ ଜଣେ ମହିଳା ଥିଲେ ବିଧାୟକ ଏବଂ ସେ ବିଧାୟକ ଛାଡ଼ିକି ନିଜେ ଆଇ ଉଠିଛନ୍ତି, ଆପଣ ଗୋଟେ ମହିଳା ହିଁ କ'ଣ କହିବେ? ହୁଏତ ସେଇ ପ୍ରଶ୍ନ ଆପଣ ନିଜେ ତାଙ୍କୁ ପଚାରିଲେ ସେ ଉତ୍ତର ଦେଇପାରିବେ। ଆପଣ କିଛି ଦିନ ପୂର୍ବରୁ ଦେଖିଛନ୍ତି ସେ 65 ବର୍ଷର ଲୋକସଭା ପାଇଁ ପ୍ରାର୍ଥୀ କରିଛନ୍ତି, କିନ୍ତୁ ଏଇଠି କାହିଁକି ତାଙ୍କୁ ବାହାର କରିଦେଲେ? ସେ ପ୍ରଶ୍ନ ତାଙ୍କୁ ପଚାରିଲେ ସେ ନିଶ୍ଚିତ ଭାବେ ଠିକ୍ ଦେଇପାରିବେ। ଯଦି ତାଙ୍କୁ କେବଳ ଆଣିଥିଲେ ଗୋଟେ ମୋହରା କରିବା ପାଇଁ ଗୋଟେ ମୋହରା କରିକିରି କେବଳ ହେଉଛି।